ଚେତନାର ଚୈତାଳି, ପିଲା ବୁଦ୍ଧି। ଆମ ଶାସ୍ତ୍ରରେ କୁହାଯାଇଛି, ଯିଏ ଭଲ କଥା କହୁଛି ସେ ପିଲାଟି ହେଲେ ମଧ୍ୟ ତାଠାରୁ ଶୁଣିବା, ସେ ପ୍ରବୁଦ୍ଧ ପଣ୍ଡିତ ହେଲେ ମଧ୍ୟ ତାଠୁ ଶୁଣିବା। ଏଭଳି କଥା ନାହିଁ କେବଳ ଭଲ କଥା, ବୁଦ୍ଧିମାନ କଥା କେବଳ ପଣ୍ଡିତମାନେ କହିପାରିବେ। ବେଳେବେଳେ ସାନ ପିଲାଙ୍କ ପାଖରୁ ମଧ୍ୟ ଏଭଳି କଥା ଆସେ ଯାହା ହୁଏତ ଆମେ ବଡ଼ମାନେ ଆଶା କରିନଥାଉ ବା ଭାବିନଥାଉ। ଗୋଟେ ପରିବାରରେ ବାପା, ମା ଏବଂ ତାଙ୍କର ପୁଅ ତିନି ଜଣ ଅଛନ୍ତି। ପୁଅଟି ସାନ ପିଲା, ତାର ବୟସ ଏଇ 5 ପୁରି 6 ହେବ। ବାପା ବହୁତ ବ୍ୟସ୍ତ ଲୋକ, ସକାଳୁ ଅଫିସକୁ ଯାଆନ୍ତି, କାମ କରି ଆସନ୍ତି 7ଟା 8ଟା ହେଇଯାଏ। ଆସିଲା ବେଳକୁ ମଧ୍ୟ ଫାଇଲ୍ ଗୁଡ଼ାଏ ଧରିକି ଆସିଥାନ୍ତି। ଘରେ ବସିକି ସେ ଫାଇଲ୍ କାମ କରନ୍ତି, କାରଣ ନହେଲେ ସରିପାରିବନି। କହିବେ ମୋ ଅଫିସର ବିରକ୍ତ ହେବେ, ମୋର କାମ ହେଇପାରିବନି, ମୋର ପ୍ରମୋସନ୍ ହେବନି। କିନ୍ତୁ ପୁଅ ଅପେକ୍ଷା କରିଥାଏ ବାପା ଆସିଲେ କେମିତି ତାଙ୍କ ସାଙ୍ଗରେ ଖେଳିବ। ଆଉ ସେ ଖେଳ କେଉଁଠି ହେଇପାରିବ? ବାପା ତ ଥକିକି ଆସିଥାନ୍ତି, ଧୁଆ ପୋଛା ହେଇସାରିକି ପୁଣି ଫାଇଲ୍ ଧରିକି ବସିଯାଆନ୍ତି। ଇଏ ମା ପାଖରେ ଯାଇକି କହେ, ଦେଖ ବାପା ସେଠି ବସିଛନ୍ତି। ମା ବୁଝେଇ ଦିଏ, ବାପା ବହୁତ ପରିଶ୍ରମ କରୁଛନ୍ତି, ବହୁତ ଖଟୁଛନ୍ତି, ତାଙ୍କର ଅଫିସ୍ କାମ ସରିନି, ତୁ ଯା, ତୁ ମୁଁ ରୋଷେଇ ସରିଲେ ତୁ ଖାଇବୁ, ଖାଇସାରି ତାପରେ ବାପାଙ୍କର କାମ ସରିଥିବ ତାହେଲେ ତୋତେ ଗପ କହିବେ କି ଖେଳିବେ, ନହେଲେ ପୁଣି ରବିବାର ଦିନ ଦେଖିବା। ଏଇଭଳି କରି ସମୟ ଗଡ଼ିଯାଏ। ସେ ରବିବାର ଦିନ ମଧ୍ୟ ଓଭର ଟାଇମ୍ କାମ କରନ୍ତି ବାପା, ହେଇପାରେ ନା। ଦିନେ କ'ଣ ହେଇଛି, ବାପା ଆସି ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ପୁଅ ସେଠୁ କହିଲେ, ବାପା ମୋ ସାଙ୍ଗରେ ଖେଳିବାକୁ ପଡ଼ିବ ବର୍ତ୍ତମାନ, ତୁମେ କେତେ ଦିନ ମୋ ସାଙ୍ଗରେ ଖେଳିଲ, ଆଜି ତ ଖେଳିବ। ବାପା କହିଲେ, ଆଉ ସବୁବେଳେ କହୁଛି ପଳା ପଳା, ସେମିତି ହେଲେ ହେବନି, ତାକୁ ଗୋଟେ କାମ କରିବାକୁ ପଡ଼ିବ। ତାଙ୍କର ଟି ପୟ ଉପରେ ଦେଖିଲେ ଗୋଟେ ପତ୍ରିକା, ଇଂରେଜୀ ପତ୍ରିକା ପଡ଼ିଛି। ତାକୁ ଉଠେଇ ଆଣିଲା ବେଳକୁ ତାର ଯେଉଁ ସେଣ୍ଟର ସ୍ପ୍ରେଡ୍ ବା ମଝି ଯେଉଁ 2 ପୃଷ୍ଠାରେ ଗୋଟେ ପୃଥିବୀର ମାନଚିତ୍ରଟା ଅଛି। କିଛି ଗୋଟେ ବିଜ୍ଞାପନ ଥିଲା, ପୃଥିବୀର ମାନଚିତ୍ରଟା ଅଛି। ଆମେରିକା ଏପଟରେ, ଅଷ୍ଟ୍ରେଲିଆ ସେପଟେ, ଅନ୍ୟ ସବୁ ଦେଶର ରହିଛି। ବାପା କ'ଣ କଲେ, ସେ ମାନଚିତ୍ରଟିକୁ ଟୁକୁଡ଼ା ଟୁକୁଡ଼ା କରିକି 15-16 ଖଣ୍ଡ କରିଦେଲେ, 16 କି ଆହୁରି ବେଶୀ ଖଣ୍ଡ କରିଦେଲେ, ଯେତେ ହେଇପାରେ। ଏବଂ କହିଲେ, ତାକୁ ନେ, ତୁ ତ ଖେଳିବୁ ବୋଲି ମୋ ସାଙ୍ଗରେ କହୁଛୁ, ଏଇ ମାନଚିତ୍ରଟା ତୁ ଯୋଡ଼ିକି ଆଣେ, ତୁ ଯୋଡ଼ିକି ଆଣିବା କ୍ଷଣି ମୋର କାମ ଥିଲେ ବି ତାକୁ ସାରିକି ତୋ ସାଙ୍ଗରେ ମୁଁ ଖେଳିବି। ବାପା ଇଏ କାମଟା ଦେଲାବେଳେ ପୁଅକୁ ଭାବିଲେ, ଏଇ ଗଲା ଇଏ ବର୍ତ୍ତମାନ 3-4 ଘଣ୍ଟା ଟାଇମ୍ ଲାଗିବ, ସେ 3-4 ଘଣ୍ଟା ସେ ମ୍ୟାପ୍ ସଜାଡ଼ୁଥାଉ, ମୁଁ ମୋର ଇଆଡ଼େ ମୋର କାମ ସାରିଦିଏ, ତାପରେ ଯଦି ଆସିବ ଦେଖିବା। ଆଉ ବାପା ତାଙ୍କର ଫାଇଲ୍ ଖୋଲି ବସିଲେ, ପୁଅକୁ ଦେଇଦେଲେ ସେ ମାନଚିତ୍ର ଗୁଡ଼ା ଟୁକୁଡ଼ା। ପୁଅ ତା ରୁମ୍କୁ ଗଲା ଏବଂ 5 ମିନିଟ୍ ଭିତରେ ତାକୁ ସଜାଡ଼ି ଦେଇକି ଆଣିକିରି ଅଠା ଲଗେଇ ଦେଇକି ଆଣିକିରି ବାପାଙ୍କ ପାଖରେ ପହଞ୍ଚିଲେ। ବାପା କହିଲେ, ତୋତେ କହିଥିଲି ମାନଚିତ୍ର ଯୋଡ଼ି ସାରିଲା ପରେ ତୁ ଆସିବୁ, ଆମେ ଖେଳିବା, ତୁ ପୁଣି କାହିଁ ପଳେଇ ଆସିଲୁ? ସେ ବାପା ମୁଁ ସେ କାମ କରିଦେଇ ସାରିଲେଣି ନା। ଆଉ ବାପା ମୁଣ୍ଡରେ ହାତ ଦେଲେ, କହିଲେ ମାନଚିତ୍ରଟାକୁ ମୁଁ 16 ଖଣ୍ଡ 20 ଖଣ୍ଡ କରିଥିଲି, ସିଏ କ'ଣ ତାକୁ ଯୋଡ଼ି ଯୋଡ଼ିକି ଏତେ କମ୍ ସମୟ ଭିତରେ ଚାଲି ଆସିଲା? ଦେଖା ଦେଖା କ'ଣ କରୁଛୁ? ଏ ଦେଖିଲା ସରସ୍ୱତୀ ସେ ମାନଚିତ୍ର ଯୋଡ଼ା ହେଇଛି, ଯେଉଁଠି ଯାହା ରହିବା କଥା, ଯେଉଁ ଦେଶ ଯେଉଁଠି ରହିବା କଥା, ଯେଉଁ ମା ଯେଉଁଠି ରହିବା କଥା ସେଠି ରହିଛି। ପୁଣି ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ତୁ ଏ କଥା କେମିତି କରିପାରିଲୁ? ପୁଅ କହିଲା, ବହୁତ ସହଜ, ତମେ ଯେଉଁ ପୃଷ୍ଠାରେ ମାନଚିତ୍ର ଥିଲା ଚିରିକି ଦେଲ, ତା ପଛପଟରେ ଗୋଟେ ପୁଅଟେ ହର୍ଲିକ୍ସ ପିଉଥିଲା, ତାର ଫଟୋ ଥିଲା। ମୁଁ ଏପଟୁ କିଛି ଅନେଇନି, ମୁଁ ସେପଟରୁ ସେ ପୁଅଟିର ମୁଣ୍ଡ, ଗୋଡ଼, ତାର ହର୍ଲିକ୍ସ, ତାର ଯେଉଁ ଧରିଛି ଗିଲାସ, ଏସବୁ ଯୋଡ଼ିଦେଲି। ଯୋଡ଼ି ଦେଇ କାଗଜଟା ଓଲଟେଇ ଦେଲା ବେଳକୁ ଏପଟେ ତୁମ ମାନଚିତ୍ର ଠିକ୍ ଠାକ୍ ଜାଗାରେ ଲାଗିଯାଇଛି। ବାପା ସେଠୁ ଆଶ୍ଚର୍ଯ୍ୟ ହେଲେ, ମୁଣ୍ଡ ଆଉଁସି ଦେଲେ ପୁଅର, କହିଲେ ଚାଲ ତୁ ଆଜି ମୋତେ ହରେଇ ଦେଲୁ, ମୋର ଏଇ ଥାଉ ଏଇ କାଗଜ କଲମ, ମୋର ଫାଇଲ୍ ଚାଷ ଥାଉ, ତୋ ସାଙ୍ଗରେ ଖେଳିବା। ଏକଥା କହିବା ତାତ୍ପର୍ଯ୍ୟ ହେଉଛି, ଆମେ ସବୁବେଳେ ପିଲାଙ୍କର ଯେ କମ୍ ବୁଦ୍ଧି ଆମେ ଏମିତି ଭାବିବା ଉଚିତ ନୁହଁ। ଇଏ କେବଳ ଗୋଟିଏ ଛୋଟ ଉଦାହରଣ ଦିଆଗଲା। ବଡ଼ ବଡ଼ କଥାରେ ମଧ୍ୟ ସେ କଥା ଆପଣ ଦେଖିବେ, କାରଣ ସେମାନେ ଯେତେବେଳେ ଚିନ୍ତା କରନ୍ତି ସେ ଅଲଗା ପ୍ରକାର ସମୟକୁ ପ୍ରତିନିଧିତ୍ୱ କରନ୍ତି, ସେମାନେ ଅଲଗା ପ୍ରକାର ଭାବନ୍ତି। ଆମର ଯେଉଁ ପାରମ୍ପରିକ ଯେଉଁ ଭାବିବା କଥା ହେଲା ତାଠୁ ହୁଏତ ଭିନ୍ନ ହେଇପାରେ। ଇଏ ଥିଲା ପିଲା ବୁଦ୍ଧି। ମୁଁ ଭାବୁଛି ଏ କଥା ଶୁଣିଲା ପରେ ଆମେ ପିଲାମାନେ ଯେତେବେଳେ କିଛି କହିଲେ ତାଙ୍କ କଥାଠୁ ଆଡ଼େଇ ଯିବାନି, ଅନ୍ତର ଟିକେ କାନ ଦେଇକି ଶୁଣିବା, ହୁଏତ କିଛି ଠିକ୍ କଥା ସେ କହୁଥାଇପାରେ। ଧନ୍ୟବାଦ।